ଗୋଆରେ ଫସିଲେ 12ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 12ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ କାମ ଅନ୍ୱେଷଣରେ ଗୋଆ ଯାଇଥିଲେ। ହେଲେ କରୋନା ଜନିତ କଟକଣା ଯୋଗୁଁ ଶ୍ରମିକମାନେ ସେଠାରେ ଫସି ରହିଛନ୍ତି। ଗୋଆରୁ ଫେରିବା ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାହାଯ୍ୟ ଲୋଡ଼ୁଛନ୍ତି। ଏକ ଭିଡିଓ ଜରିଆରେ ବାର୍ତ୍ତା ଦେଇ ସେମାନଙ୍କୁ ଗୋଆରୁ ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ତେବେ ଉକ୍ତ ଶ୍ରମିକ ପାଖରେ ଟଙ୍କା ସରିଯାଇଥିବା ବେଳେ କରୋନା କଟକଣା ହେତୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରୁନଥିବାରୁ ସେମାନେ ଦୀର୍ଘଦିନ ଧରି ଭୋକ ଉପାସରେ କାଳାତିପାତ କରୁଥିବା କହିଛନ୍ତି। ମହାମାରୀ କରୋନାର ମୁକାବିଲା ପାଇଁ ସାରା ଦେଶ 21 ଦିନ ପର୍ଯ୍ୟନ୍ତ ଲକ୍ଡାଉନ୍ ଥିବାବେଳେ ବାହାରେ ପୋଲିସର କଟକଣା ଥିବାରୁ ଦାଦନ ଶ୍ରମିକମାନେ ଭୋକ ଉପାସରେ କାଳାତିପାତ କରୁଥିବା ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର। ଆଜ୍ଞା ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ଆସିଛୁ। ଆଜ୍ଞା, ଆମେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଗୋଆ ରାଜ୍ୟ ମାଡ଼ଗାଓ ଜିଲ୍ଲାରେ ଆମେ କୁଲି ମଜୁରୀ କରିବା ପାଇଁ ଆମେ 12 ଜଣ ଶ୍ରମିକ ଆସିଛୁ। ଆଜ୍ଞା, ହଠାତ୍ କରୋନା ଭାଇରସ୍ ଯୋଗୁଁ ଆଜ୍ଞା ଦେଶ ପୁରା ଲକ୍ଡାଉନ୍ ହେବା ଯୋଗୁଁ ଆଜ୍ଞା ଆମ କାମ ବନ୍ଦ ଅଛି। ଆଜ୍ଞା, ଆମେ ଖାଇବା ପାଉନୁ ଆଜ୍ଞା, 5 ଦିନ ହେଲା ବାହାରେ ବି ଯାଇପାରୁନୁ। ଆଜ୍ଞା, ଆମ ପରିବାର ଆମକୁ ଫୋନ୍ କରି କାନ୍ଦୁଛନ୍ତି। ଆଜ୍ଞା, ଆମ ପରିବାର ମଧ୍ୟକୁ ମଧ୍ୟ ଫେରି ଯାଇପାରୁନୁ। ଆଜ୍ଞା, ତେଣୁ ଆପଣଙ୍କ ଠାରେ ଆମେ ଗୁହାରି କରୁଛୁ। ଆଜ୍ଞା, ଦୟାକରି ଆମ ପରିବାର ମଧ୍ୟକୁ ଆମକୁ ଉଦ୍ଧାର କରି ନିଅନ୍ତୁ। ଆଜ୍ଞା, ନହେଲେ ଆମେ ଖାଇବା ପାଇଁ ମଧ୍ୟ ପାଉନୁ। ଆଜ୍ଞା, ଆପଣଙ୍କ ଥ୍ରୋରୁ ଆମକୁ କିଛି ରିଲିଫ୍ ଦିଅନ୍ତୁ। ଆଜ୍ଞା, ଆମ ପରିବାର ଆମକୁ ଫୋନ୍ କରି ବହୁତ କାନ୍ଦୁଛନ୍ତି। ଆଜ୍ଞା, ପରିବାର ମଧ୍ୟକୁ ମଧ୍ୟ ଆମେ ଫେରି ଯାଇପାରୁନୁ। ଆଜ୍ଞା, ଆମେ ଅନୁରୋଧ କରୁଛୁ। ଆଜ୍ଞା, ଦୟାକରି ଆମକୁ ବଞ୍ଚାନ୍ତୁ। ଆଜ୍ଞା, ଏ କରୋନା ଭାଇରସ୍କୁ ଆମେ ପାଳନ କରିକରି ଭୋକରେ ମରୁଅଛୁ। ଆଜ୍ଞା, ଆମେ ଖାଇବା ପାଇଁ ମଧ୍ୟ ଏଇଠି ପାଉନୁ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଆଜ୍ଞା, ଆମ 12 ଜଣଙ୍କୁ ଆଜ୍ଞା ଆମ ପରିବାର ମଧ୍ୟକୁ ଆଜ୍ଞା ଉଦ୍ଧାର କରି ନିଅନ୍ତୁ। ଆଜ୍ଞା, ଆମେ 5 ଦିନ ହେଲା ଆଜ୍ଞା ବାହାରକୁ ଯାଇପାରୁନୁ। ଆଜ୍ଞା, ଦୋକାନ ବଜାର ସବୁ ବନ୍ଦ। ଆଜ୍ଞା, ଘରେ କିଛି ଖାଇବା ପାଇଁ କିଛି ମଧ୍ୟ ନାହିଁ। ଆଜ୍ଞା, ଆମ ପାଖରେ ପଇସା ବି ନାହିଁ। ଆଜ୍ଞା, ଡେଲି କାମ ଯାଉଥିଲୁ। ଆଜ୍ଞା, କାମ ଗଲେ ପଇସା ମିଳୁଥିଲା। ଆଜ୍ଞା, କାମ ବନ୍ଦ ହେବା ଯୋଗୁଁ ଆଜ୍ଞା ଆମେ ଖାଇବା ପାଇଁ ମଧ୍ୟ ପାରୁନୁ। ଆଜ୍ଞା, ତେଣୁକରି ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଆଜ୍ଞା, ସରକାରଙ୍କ ଥ୍ରୋରୁ କିଛି ଆମକୁ ରିଲିଫ୍ ଦିଆଯାଉ, ନହେଲେ ଆମ ପରିବାର ମଧ୍ୟକୁ ଆମକୁ ଉଦ୍ଧାର କରି ନିଆଯାଉ। ଆଜ୍ଞା, ଦୟା କରନ୍ତୁ। ଆଜ୍ଞା, ଅନୁରୋଧ କରୁଛୁ। ଆଜ୍ଞା, ଆପଣଙ୍କୁ